ଚକାନ୍ଦୁଇ ରାସ୍ତା ଉପରେ। ଏହୁଛି ଯାଜପୁର ରୋଡ ସବଜେଲକୁ ଯାଇଥିବା ରାସ୍ତା। ରାଜ୍ୟ ସରକାର ରାଜ୍ୟରେ କରୁଥିବା ବିକାଶର ଏହୁଛି ନଗ୍ନ ଚିତ୍ର। ରାସ୍ତାର ଉନ୍ନତିକରଣ ପାଇଁ କୋଟି କୋଟି ଟଙ୍କା ରାଜ୍ୟ ରାଜକୋଷରୁ ଖର୍ଚ୍ଚ ହେଉଥିବା ବେଳେ ଏ ଦୃଶ୍ୟ ହିଁ ବୟାନ କରୁଛି ରାଜ୍ୟ ସରକାର କେତେ ସତ କହୁଛନ୍ତି। ଯାଜପୁର ରୋଡ ସବଜେଲର ରାସ୍ତା କଥା ନ କହିବା ଭଲ, ଏଠି ଫେଲ ମାରିଛି ବିକାଶ। ଆଜକୁ ଦୀର୍ଘ ବର୍ଷ ବିତି ଯାଇଥିଲେ ମଧ୍ୟ ନାହିଁ ସ୍ଥାୟୀ ରାସ୍ତା। ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି ଯେ ପ୍ରତ୍ୟେକ ଦିନ ସରକାରୀ ଗାଡ଼ି ସହିତ ଅନ୍ତେବାସୀଙ୍କ ସମ୍ପର୍କୀୟମାନେ ଏହି ରାସ୍ତା ଦେଇ ଆସୁଛନ୍ତି, ହେଲେ ଅନେକ ଅସୁବିଧାର ସାମ୍ନା କରିବାକୁ ପଡ଼ୁଛି ଏମାନଙ୍କୁ। ରାଜ୍ୟ ସରକାର କିମ୍ବା ଜିଲ୍ଲା ପ୍ରଶାସନ ତୁରନ୍ତ ଏହି ଜେଲ୍ର ରାସ୍ତା ଉପରେ ନଜର ଦେଇ ସ୍ଥାୟୀ ରାସ୍ତା ନିର୍ମାଣ କରିବାକୁ ଦାବି କରିଛନ୍ତି। ବର୍ଷା ଦିନେ ମରଣ ଯନ୍ତା ସହିତ ସମାନ ହେଉଛି ରାସ୍ତା, ଟୁ ହ୍ୱିଲର ଯିବାକୁ ବି ନେଇକି ଏଠି ବାଟ ବହୁତ କଷ୍ଟ ହେଉଛି। ତେଣୁକରି ଜିଲ୍ଲା ପ୍ରଶାସନ ବି ସକାଳ ପାଇଲେ ଶହଶହ ସରକାରୀ ଗାଡ଼ି ଏବେ ଯିବା ଆସିବା କରୁଛି, କିନ୍ତୁ କୌଣସି ସରକାରୀ ବାବୁଙ୍କ ଏହା ଉପରେ ନଜର ପଡ଼ୁନି। ଜିଲ୍ଲା ପ୍ରଶାସନ ଯଦି ଦୃଷ୍ଟି ଦେଇକି ରାସ୍ତାଟି କରନ୍ତା ମାନେ ଅନ୍ତବାସୀ ଦେଖା କରିବାକୁ ଆସୁଥିବା ଶହଶହ ଲୋକ ଉପକୃତ ହୁଅନ୍ତେ। 2008 ମସିହାରୁ ଶହଶହ ହଜାର ହଜାର ଲୋକ ଏଠିକି ତାଙ୍କ ଅନ୍ତବାସୀକି ଦେଖା କରିବାକୁ ଆସୁଛନ୍ତି, ଆସିକି ମଧ୍ୟ ଭାରି ହଇରାଣ ହେଉଛନ୍ତି, ହରକତ ହେଉଛନ୍ତି। ରାସ୍ତା ଖଣ୍ଡିଆ ହେଲେ ଲୋକମାନେ ଉପକୃତ ହୁଅନ୍ତେ ଏବଂ ସରକାର ଯେଉଁ ଗାଡ଼ି ତାଙ୍କର ଏଠିକି ଆସିଛି ସେମାନେ ବି ସୁରକ୍ଷିତରେ ଯିବା ଆସିବା କରିପାରନ୍ତେ। ଏହି ଜେଲ୍ ଦୀର୍ଘ ବର୍ଷ ପୂର୍ବେ କାର୍ଯ୍ୟକାରୀ କରାଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସ୍ଥାୟୀ ରାସ୍ତାଟିଏ ନିର୍ମାଣ ହୋଇପାରିଲା ନାହିଁ। ଯଥାଶୀଘ୍ର ସ୍ଥାୟୀ ରାସ୍ତାଟିଏ ନିର୍ମାଣ କରିବାକୁ ସାଧାରଣରେ ଦାବି ହେଉଛି। ସେପଟେ ସମ୍ପୂର୍ଣ୍ଣ ଅଞ୍ଚଳ ବନ ବିଭାଗ ଅଧୀନରେ ଯାଉଥିବାରୁ ରାସ୍ତା ନିର୍ମାଣରେ ବାଧା ଉପୁଜୁଥିବା କହିଛନ୍ତି କୋରେଇ ବିଡିଓ। ବନ ବିଭାଗ ଯଦି ଏନ୍ଓସି ଦିଏ ତେବେ ଆମେ ସେଠି ଗୋଟିଏ ସବୁଦିନିଆ ରାସ୍ତା ନିର୍ମାଣ କରିପାରିବୁ ବୋଲି କୋରେଇ ବିଡିଓ କହିଛନ୍ତି। ଯେଉଁ ରାସ୍ତାଟା ପୁରା ଖରାପ ହୋଇକି ପଡ଼ିକି ରହିଛି, ତା ପ୍ରତି ଜିଲ୍ଲାପାଳ ଦୃଷ୍ଟି ଦେଉଛନ୍ତି ନା ସରକାର ଦୃଷ୍ଟି ଦେଉଛନ୍ତି, କେହି ବି ୟା ପ୍ରତି ନିଘାକାର ନାହିଁ। ଜେଲ୍ କର୍ତ୍ତୃପକ୍ଷ ବାରମ୍ବାର ଏହାର କମ୍ପ୍ଲେନ୍ କରିଥିବେ ବୋଧେ, ଆମେ ବି ଜାଣିନୁ, କିନ୍ତୁ ପାଖ ଗ୍ରାମ ପଡ଼ୋଶୀ ଗ୍ରାମ ବି ଏପଟେ ଗୋଟେ ରାସ୍ତା ବି ଯାଉଛି, ଲୋକମାନେ ବି ହଇରାଣ ହରକତ ହେଉଛନ୍ତି। ସରକାର ଏ ପ୍ରତି ଟିକେ ଦୃଷ୍ଟି ଦେବା ଦରକାର, ଆଉ ଜିଲ୍ଲାପାଳ ନିହାତି ଏଇ ରାସ୍ତା ପ୍ରତି ଦୃଷ୍ଟି ଦେବା ଆବଶ୍ୟକ। ସେଠିକାର ଜମିଟା ହେଉଛି ଜଙ୍ଗଲ କିସମ, ମୁଁ ଅନ୍ଧାରୀ ସରପଞ୍ଚ ସହିତ ଆଲୋଚନା କରିଛି, ଆମେ ଯଦି ଜଙ୍ଗଲ ବିଭାଗର ଏନ୍ଓସି ଅବଟେନ୍ କରିପାରିବୁ ତାହେଲେ ଆମେ ମଧ୍ୟ ସେଇଟା ପଞ୍ଚାୟତର ଆକ୍ସନ୍ ପ୍ଲାନ୍ରେ ତାକୁ ଭର୍ତ୍ତି କରି ପରବର୍ତ୍ତୀ ସମୟରେ ଆମେ ଗୋଟେ କଂକ୍ରିଟ ରାସ୍ତା କରିଦେଇପାରିବୁ ଯଦି ଆମର ବିଭାଗୀୟ ଅନୁମୋଦନ ମିଳେ। କେବେ ଯାଜପୁର ରୋଡ ସବଜେଲ ରାସ୍ତା ଉପରେ ରାଜ୍ୟ ସରକାର କିମ୍ବା ଜିଲ୍ଲା ପ୍ରଶାସନର ନଜର ପଡ଼ୁଛି ଆଉ ଏକ ନୀତିଦିନିଆ ରାସ୍ତା ନିର୍ମାଣ ହେଉଛି ତାକୁ ହିଁ ଅପେକ୍ଷା। କୋରେଇରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।